जय जगन्नाथ। जय जगन्नाथ भाई। प्रथम आप नाटा कहतु। ମୋ ନାଁ ହେଲା ପ୍ରାଣକୃଷ୍ଣ ସ୍ୱାଇଁ, ରାଧାକୃଷ୍ଣପୁର ଅଡାଳ। अच्छा आपन तो आज आफसा ये दिखाई ଆପଣ ଏଇ ବାଇଗଣ ଗଛରେ ପକାଇଥିଲେ ହଁ ବାଇଗଣ ପଡ଼ିଥିଲା। ଆଉ କେଉଁଥିରେ ପକାଇଛନ୍ତି? ନାଇଁ ବାଇଗଣ ପଡ଼ିଛି। ବାଇଗଣ ପକାଇଛନ୍ତି। ଆଚ୍ଛା ବାଇଗଣ ପକାଇବା ଦ୍ୱାରା କ'ଣ ଆପଣ ଲାଭ ପାଇଛନ୍ତି ମୋତେ କୁହନ୍ତୁ? ବାଇଗଣ ପକାଇବା ଦ୍ୱାରା ଯେଉଁ ପୋକ ଛାଡ଼ି ଯାଇଛନ୍ତି ତା ସହିତ ପତ୍ର ଟିକେ ଭଲ ଫ୍ରେଶ୍ ଦେଖାଯାଉଛି। ଯେଉଁ ପତ୍ର ଯେଉଁ ମୋଚା ମାନେ ପୋକ ରୋଗ ପୋକ ଲାଗୁଥିଲେ ତା ସହିତ ପତ୍ର ଟିକେ ଭଲ ଫ୍ରେଶ୍ ଦେଖାଯାଉଛି, ଚିକଣ ଦେଖାଯାଉଛି ଆଉ ପତ୍ର ଆଉ ଏପଟେ ପଡ଼ିନଥିଲା, ଏପଟେ ଟିକେ ଲେଟ୍ରେ ପଡ଼ିଲା, ଏପଟେ ଆଗ ପକାଇଥିଲି ମୁଁ ଆଉ। ଆଚ୍ଛା ଆପଣ ଯେଉଁ ପକାଇଛନ୍ତି ତ ପୁରା ପ୍ରାକ୍ଟିକାଲରେ ଦେଖାହେଉଛି। ଆପଣ ବାଁ ପଟେ ଯେଉଁ ଗଛଟା ଦେଖନ୍ତୁ କେମିତି ଦେଖାହେଉଛି, ଡାହାଣ ପଟେ ଭାଇଙ୍କ ଡାହାଣ ପଟେ ଯେଉଁ ଗଛଟା କେମିତି ଦେଖାହେଉଛି। ଆଚ୍ଛା ଏଥିରୁ ଗଛରୁ ଜଣାପଡ଼ିଯାଉଛି ଯେ ଆପ୍ ସାଇଡ଼୍ର କ'ଣ କେମିତି କାମ ଦେଇଥିଲା। ଏଇଟା ଗଛର ମାନେ ଯେଉଁ ପରିଚୟ ଆପଣ ଆପ୍ ସାଇଡ଼୍ର ବେନିଫିଟ୍ ଜଣାଇ ଦେଉଛି। ଆଚ୍ଛା ଆପଣ ଭାଇ କେତେ ଥର ପକାଇଛନ୍ତି ଆପସା? ଆପଣ ଏପଟେ ଗଛରେ 2 ଥର ପଡ଼ିଛି, ଏପଟେ ଗୋଟେ ଥର ପଡ଼ିଛି। ଏଇଟା ଆପସା ଗୋଟେ ଥର ପକାଇଛନ୍ତି? ଗୋଟେ ଥର ପଡ଼ିଛି, ଏପଟେ 2 ଥର ପଡ଼ିଲାଣି। ଓ ଲେଟ୍ରେ ପକାଇଛନ୍ତି? ହଁ ଲେଟ୍ରେ ପଡ଼ିଲା, ଟେଷ୍ଟ ପାଇଁ ପଡ଼ିନଥିଲା ଆଉ। ଆଚ୍ଛା ବୁଝିଲି। ଆଚ୍ଛା ଆପଣ ଯେଉଁ ଆଗରୁ ଔଷଧ ପକାଉଥିଲେ କହୁଥିଲେ 4-5 ଥର ଔଷଧ ପକାଉଥିଲେ, ଏବେ କେତେ ଥର ଔଷଧ ପକାଇଲେଣି? 2 ଥର ମାତ୍ର ପଡ଼ିଛି, 2 ଥର। 2 ଥର ଔଷଧ ପଡ଼ିଛି? 2 ଥର ପଡ଼ିଛି। 2 ଥର ଔଷଧ ପଡ଼ିଛି, ଏମିତି ଗଛ ହେଇଛି? ଗଛ ଫ୍ରେଶ୍ ଅଛି ବର୍ତ୍ତମାନ ତ। ଫ୍ରେଶ୍ ଅଛି। ଆଚ୍ଛା ଯଦି ଶାଖା ଶାଖା ବାହାରିଛି ଅଧିକ ନା ସେଇ ଶାଖା ଦେଖିଲେ ଗୋଟେ ଗଛରେ ମିନିମମ୍ 10-8 ଭଳିଆ ଶାଖା ବାହାରିଛି ଏପଟେ। ଗୋଟେ ଗଛରେ 10-8ଟା ଶାଖା ବାହାରିଛି? 10-8 ଭଳିଆ ଶାଖା ବାହାରିଛି ଏପଟେ। ଏପଟେ ଗଛରେ ଏପଟେ ଦେଖିଲେ 2-4ଟା ବାହାରିଛି ଆଉ। 2-4ଟା ଶାଖା ବାହାରିଛି? 2-4ଟା, ଏପଟେ 10-12 ଆଉ। ଆଚ୍ଛା ଏହା ଥିଲା ଆମର ବାଇଗଣ ଗଛର ବେନିଫିଟ୍। ଆପ୍ ସାଇଡ଼୍ ପକାଇବା ଦ୍ୱାରା କ'ଣ ଲାଭ ପାଇଛନ୍ତି। ଏଠି ଜଣେ ନିଜେ ଚାଷୀଙ୍କ ସହିତ ଆମର ପ୍ରମାଣ, ଏଇଟା ଗୋଟେ ପ୍ରମାଣ ଥିଲା। ତ ଥ୍ୟାଙ୍କ ୟୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।